ଗୁରୁ ଦିବସରେ ଆଜିର ଏହି ବାର୍ତ୍ତା ରଖେ ମହତ୍ଵ ଗୁରୁଜୀରୁ ଗୁରୁ ଦାୟିତ୍ୱ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ ଓ ଚିର ନମସ୍ୟ। ଗୁରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରନ୍ତି। ଆଜିର ଏହି ପବିତ୍ର ଗୁରୁ ଦିବସରେ ସମସ୍ତ ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ। ଏହି ପବିତ୍ର ଗୁରୁ ଦିବସରେ ଯେଉଁ ଗୁରୁଜୀଙ୍କ ଜୀବନଯାତ୍ରା ଏବଂ କଥା ସବୁଆଡ଼େ ଆଜି ଚର୍ଚ୍ଚାରେ, ସେ ଆଉ କେହି ନୁହନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମୁଁ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତର୍କରଣରେ ନିର୍ବାହ କରିବି। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ରାଇକଳାଠାରେ 1972 ଜାନୁଆରୀ 6 ଜନ୍ମଗ୍ରହଣ କରିଥିବା ଶ୍ରୀ ମୋହନ ଚରଣ ମାଝୀଙ୍କର ଜୀବନଯାତ୍ରା ବେଶ ଘଟଣା ବହୁଳ। ଛୋଟ ଭଉଣୀ କାହା ସହିତ କେବେ ଝଗଡ଼ା କି କାହାକୁ ଜୋର ପାଟିରେ ବି ସେଭଳିଆ କିଛି କାହାକୁ କହିନାହାନ୍ତି, ଆଉ ଆମକୁ ବି ବହୁତ ସ୍ନେହ ଦେଇକି ସେ ବଡ଼ କରିଛନ୍ତି, ବଡ଼ ଭାଇର କର୍ତ୍ତବ୍ୟ କରିଛନ୍ତି। ଆଉ ପିଲାଟି ଦିନୁ ନିଜ ମାଆଙ୍କୁ ହରାଇଥିବା ଶ୍ରୀ ମୋହନ ଚରଣ ମାଝୀଙ୍କର ଜୀବନଯାତ୍ରା ନଥିଲା ଏତେ ସହଜ। ନିଜ ଗାଁ ସ୍କୁଲରୁ ସେ ତାଙ୍କ ପିଲାଦିନ ଛାତ୍ର ଜୀବନ ଆରମ୍ଭ କରିଥିଲେ। ଜଣେ ଶୃଙ୍ଖଳିତ ଛାତ୍ର ଭାବରେ ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ମୋହନଙ୍କୁ ଭାରି ଭଲ ପାଉଥିଲେ। ପାଠପଢ଼ା ସାଙ୍ଗକୁ ଖେଳ ପ୍ରତି ମଧ୍ୟ ତାଙ୍କର ବେଶ ରୁଚି ରହିଥିଲା। ସ୍କୁଲ ସମୟରେ ପଢ଼ିଲା ବେଳକୁ ଖେଳକୁଦରେ ତ ବହୁତ ତାଙ୍କର ମନ, ନିଜେ ଫୁଟବଲ୍ ଖେଳୁଥିଲେ, ଆମେ ସମସ୍ତେ ମିଶାମିଶି ଖେଳୁ। ଆମର ଗାଁରେ ଗୋଟେ ବି ଭଲ ଟିମ୍ ଥିଲା, ଫୁଟବଲ୍ ଟିମ୍, ପିଲାମାନଙ୍କୁ ବହୁତ ଉତ୍ସାହିତ କରିଥିଲେ ଖେଳିବା ପାଇଁ। 1987 ଝୁମ୍ପୁରା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ୍ ପାସ୍ କଲା ପରେ 1990 ଆନନ୍ଦପୁର ମହାବିଦ୍ୟାଳୟରୁ ଯୁକ୍ତ 2 ଏବଂ 1993 ଚନ୍ଦ୍ରଶେଖର ମହାବିଦ୍ୟାଳୟ ଚମ୍ପୁଆରୁ ଯୁକ୍ତ 3 ପଢ଼ିସାରିବା ପରେ 2011 ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିଲେ। ହଁ, ମୁଁ ତାଙ୍କର କ୍ଲାସ୍ ଟିଚର୍ ଥିଲି, ତାଙ୍କୁ ପାଠ ମଧ୍ୟ ପଢ଼ାଉଥିଲି, ପାଠଶାଠ ପ୍ରତି ତାଙ୍କ ଆଗ୍ରହ ଥିଲା। ଆନନ୍ଦପୁର କଲେଜରେ ସାଙ୍ଗ ହୋଇକି ଆମେ ସବୁ ପଢ଼ୁଥିଲୁ, +2 ସେ TRW ହଷ୍ଟେଲରେ ରହୁଥିଲେ, ବହୁତ ସୋବର ପିଲା ଥିଲା ସିଏ, ଯାହାକୁ ଦେଖିଦିଅନ୍ତି ହସି ଦିଅନ୍ତି, ଆଉ ପାଠପଢ଼ା ବି ତା'ର ବହୁତ ଭଲ ଥିଲା। ତ ସେଇଟା ଖୁସି ଲାଗେ ଯେ ଯେତେବେଳେ ଯଦି ଇନଫର୍ମେସନ୍ ପାଇଲେ ସେ ଆସିକରି ତାର ମାନେ ପହଞ୍ଚିବ, ବହୁତ ସୋସିଓ ବୋଲି ସିଏ, କେହି ଯଦି ବିପଦରେ ପଡ଼ିଲା, କ'ଣ ଯଦି କେଉଁଠି ପଡ଼ିଲା, ତା ଛାତ୍ର ଜୀବନରୁ ସେଇ ଗୁଣଟା ତାଙ୍କର ଅଛି ଯେ ଯାଇକରି ଠିଆ ହେବାଟା ତାଙ୍କର ପ୍ରକୃତରେ ବହୁତ ଗୋଟେ ବଡ଼ ଗୁଣ। 3 ଭାଇ ଭଉଣୀ ଭିତରେ ସବୁଠୁ ବଡ଼ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ପରିବାରର ବୋଝ ରହିଥିଲା। ତେବେ ନିଜ ଖର୍ଚ୍ଚ ଏବଂ ପରିବାର ଭରଣ ପୋଷଣ ନିମନ୍ତେ ପାଠପଢ଼ା ସାଙ୍ଗକୁ ଶ୍ରୀ ମୋହନ ଚରଣ ମାଝୀ ନିଜ ଗାଁଠାରୁ 5 କିଲୋମିଟର ଦୂରକୁ ଯାଇ ଟ୍ୟୁସନ୍ କରୁଥିଲେ। 1990 ଶ୍ରୀ ମୋହନ ଚରଣ ମାଝୀ ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା ଆରମ୍ଭ କରିଥିଲେ। ପାଠପଢ଼ା ପ୍ରତି ଯଥେଷ୍ଟ ଆଗ୍ରହ ଏବଂ ପିଲାମାନଙ୍କୁ ବହୁ ସ୍ନେହ ଆଦର କରୁଥିବା ଶ୍ରୀ ମୋହନ ଚରଣ ମାଝୀଙ୍କ ଶିକ୍ଷକତା ଜୀବନର ଅନୁଭୂତି ଥିଲା ନିଆରା। ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ, ବହୁତ ପଞ୍ଚୁଆଲ ଥିଲେ, କ୍ଲାସ୍ ସବୁ ଠିକ୍ ଟାଇମ୍ ଯାଆନ୍ତି, ଆଉ ରାଗି ନୁହନ୍ତି, ଶାନ୍ତ ସରଳ ସ୍ୱଭାବ, ଅତି ମେଳାପି। ଆଜିକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ବିଦ୍ୟାଳୟର ଶିକ୍ଷକତା କରିଥିଲେ ଅର୍ଥାତ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରା, ଆଜି ତାହାକୁ ସମସ୍ତ ଓଡ଼ିଶାବାସୀ ଜାଣିପାରିଛନ୍ତି। ସେହି ବିଦ୍ୟାଳୟର ଜଣେ ଛାତ୍ରୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛୁ ଓ ଅନେକ ଖୁସି ମଧ୍ୟ ଅନୁଭବ କରୁଛୁ। ଆମେ ଗର୍ବର ସହ କହୁଛୁ, ହଁ, ଆମେ ସେ ସ୍କୁଲରେ ପଢ଼ୁଛୁ ଯେଉଁଠି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପଢ଼ୁଥିଲେ। ସାଧାରଣ ଲୋକମାନଙ୍କ ସହିତ ମିଳାମିଶା କରିବା, ତାଙ୍କ ସମସ୍ୟା ସମାଧାନ ପାଇଁ କାର୍ଯ୍ୟ କରିବା ଓ ସମାଜସେବା କରିବା ପାଇଁ ଯୁବକମାନଙ୍କୁ ନେଇ ଯୁବଜ୍ୟୋତି କ୍ଲବ ଗଠନ କରିବା ଏବଂ ତା ମାଧ୍ୟମରେ ଜନହିତକର କାର୍ଯ୍ୟକ୍ରମକୁ ହାତକୁ ନେବା ଆଦି କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆସିଥିଲେ ଶ୍ରୀ ମୋହନ ଚରଣ ମାଝୀ। କାହାର ଯଦି ସୁବିଧା ଅସୁବିଧା ହେଇଗଲା ସିଏ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି, ସିଏ ତ ସେମିତି କଳି ଝଗଡ଼ା କରିବା ପିଲା ନୁହେଁ, ସିଏ ସବୁବେଳେ ଶାନ୍ତଶିଷ୍ଟ, ତେଣୁ ସେଇ ସ୍ୱଭାବଟା ଆମକୁ ବେଶୀ ଭଲ ଲାଗେ। ଆଉ ସିଏ ସାର୍ ସମସ୍ତଙ୍କ ସହିତ ବହୁତ ବଢ଼ିଆ ସେ ମିଶନ୍ତି, ବହୁତ କ୍ଲୋଜ୍। ଏବେ ଆପଣ ମୁଖ୍ୟମନ୍ତ୍ରୀ ହେବା ଭିତରେ ବି ଆପଣଙ୍କର 2-3 ଫୋନ୍ କରି ସେ ପଚାରିଛନ୍ତି ରାଇକଳାର ସମସ୍ୟା କ'ଣ ଅଛି, ସ୍କୁଲରେ ଆମର ଷ୍ଟାଫ୍ ସବୁ ଅଛନ୍ତି କି ନାହିଁ, କେମିତି କ'ଣ ନୂଆ ଷ୍ଟାଫ୍ ଆସିବେ, ସବୁ ସେ ବିଷୟରେ ସାର୍ ବହୁତ ଭଲ ସାର୍। ଏବେ ଯେମିତି ପ୍ରଥମରେ ସେ ଥିଲେ ବି ସେମିତି,
ସେ ତାଙ୍କର ବିଳାସପୂର୍ଣ୍ଣ ବ୍ୟବସ୍ଥା ନଥିଲା ଆଜ୍ଞା। ଅତି ସାଧାରଣ ପରିବାର ଲୋକ, ସାଧାରଣ ଭଳିଆ କଥାବାର୍ତ୍ତା। ନିଜ ମାଆ ମାଟି ତଥା ଲୋକଙ୍କ ପାଇଁ ସର୍ବଦା ସେବା ମନୋଭାବ ରଖୁଥିବା ଏବଂ ସରଳ ଜୀବନଯାପନ କରୁଥିବା ଶ୍ରୀ ମୋହନ ଚରଣ ମାଝି 1997 ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। 1997 ସେ ଆମର ରାୟକଳା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଥିଲେ, ମୁଁ ଥିଲି ୱାର୍ଡ଼ ମେମ୍ବର। ତାଙ୍କ ସହିତ ଆଜ୍ଞା 5 ବର୍ଷ ଏମିତି ସ୍ନେହରେ ଆମେ ଦିନ କାଟିଛୁ, ଏଇଟା କହିବା ବାହୁଲ୍ୟ ହେବ। ତାଙ୍କ ପରି ଲୋକ ବିରଳ ଆଜ୍ଞା। ତେବେ ସେବେଠାରୁ ଶ୍ରୀ ମୋହନ ଚରଣ ମାଝି ଆଉ ପଛକୁ ଫେରି ଚାହିଁନାହାନ୍ତି। କେନ୍ଦୁଝର ସଦରରୁ ଏଯାବତ୍ 4 ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଜଣେ ଲୋକପ୍ରିୟ ନେତା ଭାବରେ ବେଶ ପରିଚିତ ଶ୍ରୀ ମୋହନ ଚରଣ ମାଝି। ଲୋକଙ୍କ କଥାକୁ ସିଧାସଳଖ ଭାବରେ ଶୁଣିବା, ନିଜେ ଅଭିଯୋଗ ପ୍ରକୋଷ୍ଠରେ ବିଭିନ୍ନ ବର୍ଗର ଲୋକଙ୍କ ସମସ୍ୟା ସମାଧାନ କରିବା ଦିଗରେ ପଦକ୍ଷେପ ନେବା, ଲୋକାଭିମୁଖୀ ଯୋଜନା କରିବା, ଜନସାଧାରଣଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବା ଲକ୍ଷ୍ୟରେ ଆଜି ଶ୍ରୀ ମୋହନ ଚରଣ ମାଝି ସମଗ୍ର ଭାରତବର୍ଷରେ ଜନମାନସର ନେତା ବା ଲୋକଙ୍କ ନେତା ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଅମାୟିକ ଆଉ ସରଳ ହେଇଥିବାରୁ କେଉଁଝର 4 ଥର ଜିତିପାରିଛନ୍ତି। ମୋଟାମୋଟି ଆଜ୍ଞା ସେ ପିପୁଲ୍ସ ଚିଫ୍ ମିନିଷ୍ଟର ଆଉ ଓଡ଼ିଶାର ଉନ୍ନତି ହେବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଆଶା କରେ। ମୁଖ୍ୟମନ୍ତ୍ରୀ ହେଲେ ବି ସେତେବେଳେ ଆମକୁ ଭେଟାଇବେ, ସେ ତାଙ୍କ ତରଫରୁ ସମ୍ମାନଟା ସେ କେବେ ଭୁଲନ୍ତି ନାହିଁ। ମା ହିସାବରେ କହୁଛି ମୋର ପୁଅ ଆହୁରି ଆଗକୁ ଯାଉ, ଆଉ ହାରିବ ନାହିଁ। ଶ୍ରୀ ମୋହନ ଚରଣ ମାଝିଙ୍କର ଗୁରୁଜୀରୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଗୁରୁଦାୟିତ୍ୱ ନିର୍ବାହ କରିବାର ଯାତ୍ରା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଆଦିଙ୍କୁ ବେଶ୍ ପ୍ରେରଣା ଯୋଗାଇବ। ଗୁରୁ ଦିବସରେ ଆଜିର ଏହି ବାର୍ତ୍ତା ରଖେ ମହତ୍ତ୍ୱ, ଗୁରୁଜୀରୁ ଗୁରୁଦାୟିତ୍ୱ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।